ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର ଏକ ମଜା ପ୍ରଶ୍ନଟିଏ, ଇଚ୍ଛା ହେଲେ ଚିପି ବାହାର କରିବା ଓ ଇଚ୍ଛା ହେଲେ ଚିପି ପୁରେଇବା ତାହା କ'ଣ? ଉତ୍ତର, ଟିପା ଟିପି ପେନ୍। ପ୍ରଶ୍ନ ନମ୍ବର ଦୁଇ, ମୁଁ ଉଚ୍ଚା କୋଠା ଘରୁ ତଳକୁ ପଡ଼ିଲେ ବଞ୍ଚିଯାଏ, ହେଲେ ଏକ ମିଟର ଉଚ୍ଚରୁ ପାଣିରେ ପଡ଼ିଲେ ମୁଁ ମରିଯାଏ, ମୁଁ କିଏ? ଉତ୍ତର, କାଗଜ। ପ୍ରଶ୍ନ ନମ୍ବର ତିନି ମଜା ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ସ୍ତ୍ରୀ ଲୋକ ପଛପଟୁ ଦେଇଥାଏ? ଉତ୍ତର, ଓଢ଼ଣା। ପ୍ରଶ୍ନ ନମ୍ବର ଚାରି, କାହାର ଗୋଡ଼ ଦୁଇଟା ଅଛି କିନ୍ତୁ ସେ ଚାଲିପାରେନି? ଉତ୍ତର, ପ୍ୟାଣ୍ଟ। ପ୍ରଶ୍ନ ନମ୍ବର ପାଞ୍ଚ, କେଉଁ ଧର୍ମର ନାମ ଓଲଟା ସିଧା ଏକ ସମାନ? ଉତ୍ତର, ଇସାଇ। ପ୍ରଶ୍ନ ନମ୍ବର ଛଅ, ଅତି ବଳବନ୍ତ ଅଟଇ ସେହି ଜେକାଜେ ଲଗାଅ ତାହା କରଇ, ଟିକେ ଅସାବଧାନରେ ଜୀବନ ନିଏ କୁହ ତାର ନାମ ସେ ଅଟେ କିଏ? ଉତ୍ତର, ବିଜୁଳି। ପ୍ରଶ୍ନ ନମ୍ବର ସାତ, କାହାର ବଡ଼ ତ କାହାର ସାନ କିନ୍ତୁ ପ୍ରତ୍ୟେକ ସ୍ୱାମୀ ବାହାଘର ପରେ ନିଜ ପତ୍ନୀକୁ ଦିଅନ୍ତି ତାହା କ'ଣ? ଉତ୍ତର, ସର୍ନେମ୍, ବା ଏହାର ଆଉ ଏକ ଉତ୍ତର ହୃଦୟ ବି ହୋଇପାରିବ। ପ୍ରଶ୍ନ ନମ୍ବର ଆଠ, ଓ ଟି ପି ର ଫୁଲ୍ ଫର୍ମ କ'ଣ? ଉତ୍ତର, ୱାନ୍ ଟାଇମ୍ ପାସୱାର୍ଡ। ପ୍ରଶ୍ନ ନମ୍ବର ନଅ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର, ଆପତ୍କାଳୀନ ବାହନ। ପ୍ରଶ୍ନ ନମ୍ବର ଦଶ, ଚତୁର ଢଗ ପ୍ରଶ୍ନଟିଏ, ଅଧା ଖିଆ ହେଲେ ଦିଶଇ କଳା, ସବୁ ଖାଇଦେଲେ ଦିଶଇ ଧଳା, କୁହନ୍ତୁ କ'ଣ? ଉତ୍ତର, ଅଙ୍ଗାର। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, କେଉଁ ମସଲାରେ ଶ୍ରୀ ଲାଗିଲେ ତାହା ଏକ ଦେଶ ହୋଇଯାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।